ହାର୍ଲେ ଡେଭିଡସନ୍ଠୁ ନେଇ ଡୁକାଟି ବାଇକ୍, ଦାମୀ ସ୍କୁଟି ସହ ଦାମୀ କାର୍। ଅଏସ୍ ଆରାମ ପାଇଁ ସରକାରୀ ବାବୁଙ୍କ ଘରେ ରହିଛି ଭଳି କି ଭଳି ବାଇକ୍ ସାଙ୍ଗକୁ ଦାମୀ କାର୍। କେବଳ ଦାମୀ ବାଇକ୍ କି କାର୍ ନୁହେଁ, ବାବୁଙ୍କ ନାଁରେ ରହିଛି 10ରୁ ଅଧିକ ନାମୀ ଦାମୀ ପ୍ଲଟ। ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଦାମୀ ଗାଡ଼ି ସଉକ, ଭଳି କି ଭଳି ନାମୀ ଦାମୀ ବାଇକ୍ କାର୍ ସାଙ୍ଗକୁ ବାବୁଙ୍କ ନାଁରେ ରହିଛି କୋଟି କୋଟି ଟଙ୍କାର ଦାମୀ ପ୍ଲଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ନିର୍ମାଣ ସୌଧରେ କାର୍ଯ୍ୟରତ ଥିବା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘର ସମେତ 6ଟି ଜାଗାରେ ଭିଜିଲାନ୍ସ କରିଛି ଚଢ଼ାଉ। ଅଜୟ ମିଶ୍ରଙ୍କ ଘରୁ ମିଳିଛି ଦାମୀ ସ୍ପୋର୍ଟସ୍ ବାଇକ୍ ଓ 84,000 ନଗଦ କ୍ୟାସ୍। ଏଥିସହ 8 ଲକ୍ଷ ଟଙ୍କାର ଏକ ହୁଣ୍ଡାଇ i10 କାର୍, 7 ଲକ୍ଷ ଟଙ୍କାର ଏକ ବାଇକ୍, 8 ଲକ୍ଷ ଟଙ୍କାର ଡୁକାଟି ବାଇକ୍, 5 ଲକ୍ଷ 40 ହଜାର ଟଙ୍କାର ଡାଭିଡସନ୍ର ଏକ ବାଇକ୍, 70,000 ଟଙ୍କାର ସ୍କୁଟି ଓ 55,000 ଏକ ଡିଓ ସ୍କୁଟରକୁ ଜବତ କରିଛି ଭିଜିଲାନ୍ସ। ଅନ୍ୟପଟେ ଭିଜିଲାନ୍ସ ରେଡ୍ ପଛରେ ଷଡ଼ଯନ୍ତ୍ର କରାଯାଇଥିବା ସହ ଅଜୟକୁ ମଗାଯାଇଥିବା ଚାନ୍ଦା ଟଙ୍କା ଦେଇନଥିବାରୁ ତାଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି ବୋଲି କହିଛନ୍ତି। ଜଣେ ଆର୍ଟିଆଇର ପ୍ରିୟବ୍ରତ କର୍ଣ୍ଣାୟକ, ସେ 3 ବର୍ଷ ପୂର୍ବରୁ ମୋତେ ଚାନ୍ଦା ମାଗିଥିଲେ, ମୁଁ ତାଙ୍କୁ ଚାନ୍ଦା ଦେଇନଥିଲି। ସେତେବେଳେ ସେ ଭିଜିଲାନ୍ସ ପିଟିସନ୍, ମାନେ ତ ଆପଣଙ୍କୁ ଇଏ କରିବି, ଭିଜିଲାନ୍ସ ଦେବି, ଏବଂ ସେ ମତେ ଲାଗୁ ସେଇ ସମୟରୁ ହିଁ ସେ ଭିଜିଲାନ୍ସ ପିଟିସନ୍ ଦେଇଥିଲେ। ତାଙ୍କର ସେତେବେଳେ ହେଉଥିଲା ଇଲେକ୍ସନ୍, ତାଙ୍କ ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ମାଗିଥିଲେ। ସେ ତାଙ୍କର ମନ ଯେତେବେଳେ ତାଙ୍କର ରିକ୍ୱାର୍ମେଣ୍ଟ ହୁଏ, କୌଣସି ଫଙ୍କସନ୍ କରିବି, କ'ଣ କରିବି, ତାହେଲେ ଚାନ୍ଦା ମାଗନ୍ତି, କିନ୍ତୁ ମୁଁ ଚାନ୍ଦା ତାଙ୍କୁ ଦେଇନାହିଁ। ବର୍ତ୍ତମାନ ସୁଦ୍ଧା ବି କେବେ ମୁଁ ତାଙ୍କୁ ଚାନ୍ଦା ଦେଇନାହିଁ। ଘରେ ଶୋଇଥିଲେ ଯନ୍ତ୍ରୀ, ହଠାତ୍ ପଶି ଆସିଲା ଭିଜିଲାନ୍ସ। କେବଳ ଘରେ ନୁହେଁ, ଅଜୟଙ୍କ ଭୁବନେଶ୍ୱର ପଟିଆ ସ୍ଥିତ ଶ୍ରୀ ବିହାରରେ ଥିବା ଆପାର୍ଟମେଣ୍ଟ, ନନ୍ଦନକାନନ ସ୍ଥିତ 3 ମହଲା ଘର, ଅଫିସ, ଅନୁଗୁଳ ତାଲଚେରରେ ଥିବା ପୈତୃକ ଘର ଓ ଢେଙ୍କାନାଳ ତାରିଣୀ ନଗର ସ୍ଥିତ 3 ମହଲା ଘରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଗୋଟେ ଡକାଟି ଗାଡ଼ି ଅଛି ଆଉ 2ଟା ସ୍କୁଟି ଅଛି ଆଉ 84,500 ରକମ କ୍ୟାସ୍ ଅଛି ଏବଂ ଅନ୍ୟ ଡକ୍ୟୁମେଣ୍ଟ ସବୁ ଭେରିଫିକେସନ୍ ଚାଲିଛି। ବହୁତ ଦସ୍ତାବିଜ ଅଛି ଜମିବାଡ଼ିର, ସେ ବି ଭେରିଫାଇ ହେଇଛି। 10ଟା ପ୍ଲଟ୍ ମିଳିଛି, 3ଟା ଘର ସନ୍ଧାନ ମିଳିଛି, ସବୁ ଚାଲିଛି। ପ୍ଲଟ୍ର ସାର୍ ଆକଳନ ଚାଲିଛି ନା କେତେ ହେଲାଣି? ନାଇଁ, ଆକଳନ ଚାଲିଛି। କେଉଁ କେଉଁ ଜାଗାରେ ସାର୍ ରହିଛି ବିଶେଷ କରି? ବିଶେଷ କରି ଢେଙ୍କାନାଳରେ 2ଟା ପ୍ଲଟ୍ ଅଛି ଆଉ ଭୁବନେଶ୍ୱରରେ ଗୋଟେ 3-story ବିଲ୍ଡିଂ ଅଛି, ଏସବୁ ଚାଲେ, ଆକଳନ ଚାଲିଛି। ଅଜୟ ମିଶ୍ରଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସର 16 ଜଣିଆ ଟିମ୍। ପ୍ରଥମ ଦିନରେ 25 ଲକ୍ଷରୁ ଅଧିକ ଟଙ୍କାର ଗାଡ଼ି ସାଙ୍ଗକୁ କୋଟି କୋଟି ଟଙ୍କାର ଦାମୀ ପ୍ଲଟ୍ ଜବତ ହୋଇଥିବା ବେଳେ ଏହି କୁବେର ଯନ୍ତ୍ରୀଙ୍କ ସମ୍ପତ୍ତିର ତାଲିକା ଆଉ କେତେ ଆଗକୁ ବଢ଼ୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।